ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ଦେଖିପାରୁଛନ୍ତି, ମୁଁ ଆମର ବଂଶୀଧାରା ନଦୀରେ ଛିଡ଼ା ହେଇଛି। ଆଉ କ'ଣ ପାଇଁ ଛିଡ଼ା ହେଇଛି, ଆପଣମାନେ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଜାରି ରୁହନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଆମର କଳାହାଣ୍ଡିର ବଂଶୀଧାରା ନଦୀ ଦେଖିପାରୁଛନ୍ତି, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ମୋର ପରିବେଶ, ମୋର କଳାହାଣ୍ଡି। ଆପଣମାନେ କହିଲେ ବିଶ୍ୱାସ କରିବେନି, ଏମିତି ଗୋଟେ ଦିନ ଥିଲା, ଏ ନଦୀର ପାଣି ଆମେ ପିଉଥିଲୁ। କେମିତି ପିଉଥିଲୁ ମାନେ ଦେଖିପାରୁଛନ୍ତି, ଏମିତି ମାନେ ଗାତ ଗାତ କରିକି ଯେତେବେଳେ ପାଣିଟା ଭଲ ଇଏକୁ ପଳା ଆସିବ, ଗୋଳିଆ ପାଣି ଯେତେବେଳକୁ କ୍ଲିଅର ହେଇଯିବ, ସେତେବେଳକୁ ଏଭଳିଆ ଜାଗାରେ କଲେକ୍ଟ କରିକି ଆମେ ପିଉଥିଲୁ। ଆଉ ଏଇଟା ଆମର ବଂଶୀଧାରା ନଦୀ। ଆକ୍ଚୁଆଲି ମୁଁ ଆସିଛି ଏଇଥିପାଇଁ, ମୋତେ ଏଇଠୁ ଏଇ ଯେଉଁ ପଥର ଯାକ ଦେଖିପାରୁଛନ୍ତି, ଏସବୁ ମୁଁ କଲେକ୍ସନ୍ କରିକି ନିଏ ଏଇଠୁ ମୁଁ। ଆଉ କ'ଣ ପାଇଁ ନିଏ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଜାରି ରୁହନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିପାରିବେ। ଆଉ ମୁଁ ଏବେ ଭଲ ଭଲ ଗୋଲ ଗୋଲ ଆକାରର ପଥର ସବୁ କଲେକ୍ସନ୍ କରେ, ତାପରେ ଦେଖା ହବ। ଆଉ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ବିନା ଖର୍ଚ୍ଚରେ କେମିତି ବିଜନେସଟା ଷ୍ଟାର୍ଟ କରାଯିବ। ବାସ୍ ଖାଲି ଆପଣଙ୍କର ମନ ଥିବା ଦରକାର। ତ ବର୍ତ୍ତମାନ ଦେଖିପାରୁଛନ୍ତି, ବଂଶୀଧାରା ନଦୀରେ ମୁଁ ଅଛି। ଏଇଟା ପାଖାପାଖି ଚଣାନିମା ଯିବା ରାସ୍ତା। ହେଲେ ବହୁତ ଦୁଃଖର ବିଷୟ ଗୋଟେ କହିବି, ପୂର୍ବରେ ଯେଉଁ ପରିବେଶଟା ଯେଉଁ ଥିଲା, ଏଇଠି ଆସିଲା ମାନେ ପୁରା ପାଣି ପବନ, ଗଛ ଲତାର ଯେଉଁ ବାସ୍ନା, ଆଜି ବହୁତ ଦୁଃଖ ଲାଗୁଛି ଏଇଥିପାଇଁ। ହଗି ପକାଇଛନ୍ତି, ଗୁଅ ଗନ୍ଧି ଯାଉଛି। ଏଇଟା ସବୁ ଏବେ ସବୁ ଅପରିଷ୍କାର ହେଉଛି, କାହିଁକି ନା ବାହାରୁ ଯେଉଁ ଲୋକ ଆଇକି ପରିବେଶକୁ ଯେଉଁ ଦୂଷିତ କରୁଛନ୍ତି, କ'ଣ କହିବି। ଆମ ଗାଁ ମାନଙ୍କରେ ତ ଲାଟ୍ରିନ୍ ଫାଟ୍ରିନ୍ ଅଛି, ଆମେ ଏସବୁ କରୁନାହୁଁ। ଯେଉଁ ବାହାରୁ ଆସିକି ରହୁଛନ୍ତି, ସେମାନେ ପରିସ୍ଥିତି କରୁଛନ୍ତି। କିନ୍ତୁ ଭାଇ, ଏଇଟା ଭଲ କଥା ନୁହଁ। ନ୍ୟାଚୁରାଲ୍ ଜିନିଷଟାକୁ ଆପଣମାନେ ଏମିତି ଦୁର୍ଗନ୍ଧ, ଅବଶ୍ୟ ଅପରିଷ୍କାର, ଏଇଟା ମୋତେ ଟିକେ ଭଲ ଲାଗୁନି। ଭଲ ଭଲ ଗୋଲ ଗୋଲଟା ସବୁ ପଥର ବାଛିକି ନେବା, ତାପରେ ଏଇଟାକୁ ଭଲରେ ଧୁଆ ହେବ, ତାପରେ ହେଇକିରି ଘରକୁ ନିଆଯିବ। ଏଇଠି ଭେରାଇଟି ପଥର ଥିବ, କିନ୍ତୁ ଆମକୁ ଆକାର ଦେଖିକି ନେବାକୁ ପଡ଼ିବ। ତାପରେ ଆମକୁ ସବୁ ଭଲ କି ଧୋଇବାର ଅଛି, ସବୁ ଧୁଆଧୁଇ କରିବା ଭଲରେ, ତାପରେ ହେଇକିରି ଘରକୁ ନେବା। ଏଡ଼େ ରିଲ୍ସ ବି ବନା ଚାଲିଛି। ଆମେ ଗୋଟେ ମୋଡ଼କୁ ଦୁଇଟା କାମ। ଆସିଲ ଟିକେ ପଥର ପଥର ଟିକେ କଲେକ୍ସନ କରିକି ଯିବା। ଆମର ମାଉସୀ ଏଇଟା, ଜୁହାର କଲ, ଜୁହାର କଲ, ଜୁହାର କଲ। ଆକ୍ଚୁଆଲି ସେ ବହୁତ ଲାଜ କରନ୍ତି। ଏପଟେ ଦେଖନ୍ତୁ, ଆମର ରିଲ୍ସ ବି ଆମର ବନା ହେଉଛି ନା, ଇନଷ୍ଟାରେ ପଡ଼ିବ, ୟୁଟ୍ୟୁବରେ ବି ପଡ଼ିବ। କାହିଁକି ଆମର ଗାଁ ସଭା ନାହିଁ। ତାପରେ ଗାଇସ୍, ଏମିତି ଦେଖିପାରୁଛନ୍ତି, ଏମିତି କଲର୍ ଫଲର୍ କରିକି ମୁଁ ଘରେ ଦିନ ରାତି ମେହନତ କରିକି ଏସବୁ କାମ କରେ। ଆଉ ଏଇଟା ସବୁ ମୋର ନିଜର ସମ୍ପତ୍ତି। ଆଉ ଯେତେବେଳେ ଆମର କେତେକଳା ପିଜି ମେଳା ପେଳାକୁ ଯାଏ, ତ ମୁଁ ଏସବୁ ନେଇକି ଯାଏ। ଏଇଟା ମୋର ଏକ୍ସଟ୍ରା ଆଡ଼ିସନାଲ୍ ବିଜନେସ୍। ଆଉ ତ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ମୋର ଗାଁ ନଦୀରୁ ଆଣିକି ପଥର ଯାକ ସବୁ ବର୍ତ୍ତମାନ ସହରକୁ ପହଞ୍ଚେଇ ସାରିଛି, ଆଉ ଖାଲି ବିକ୍ରି ହେବା ବାକି। ଆଉ ତ ଗାଇଜ୍, ବହୁତ ଅସୁବିଧା କ'ଣ କି ଏ ପଥର ପଥର ଯାକ ଟିକେ ବହୁତ ଅଧିକା ଓଜନ ହେଇଯାଏ, ତେଣୁକରି ଟିକେ କଷ୍ଟ ଲାଗେ। ଯେତେବେଳେ ବିକ୍ରି ହେଇଯାଏ ନା, ପଇସା ହାତକୁ ଯେତେବେଳେ ଆସିବ, ଓହୋ କି ଶାନ୍ତି। ଆଉ ତ ମୋର ଯେତିକି ମୋର ଫ୍ରେମିଂ ଫେମିଂ ହେଇଛି, ଯେତେ ସବୁ କ୍ୟାନଭାସ୍ରେ ହେଇଛି, ତାଠୁ ଭଲ ବିଜନେସ୍ଟା ମୋର ହେଲା ଏଇଠି ପଥର ଯାକ। ଆଉ କିଛି ରହିବ ନା, ଆଉ ଟିକେ ପରେ ଦେଖିବେ। ଏଇଟା ଆମର ଷ୍ଟଲ୍। ଆଉ ଷ୍ଟଲ୍, ଆମ ଷ୍ଟଲ୍ ସାଇଡ଼୍ରେ ଗୋଟେ ମାଲିକ ଅଛନ୍ତି, କାହିଁକି ଫୁଲେଇ ହେଇଛନ୍ତି। ଆକ୍ଚୁଆଲି ଏ 2ଟା ସ୍କାନର ରଖା ହେଇଛି। ଆକ୍ଚୁଆଲି ବିକିଦେବା ଲୋକ କିଏ ନାହାନ୍ତି ତ ନିଜେ ମାଲିକ ଆସି ଷ୍ଟୋରରେ ବସିଲା ବେଳକୁ। ତ ବର୍ତ୍ତମାନ ଦେଖିପାରିଛନ୍ତି, ମୋର ଷ୍ଟୋନ୍ ପେଣ୍ଟିଂଟା ମାନେ ସେଲିଂ ଷ୍ଟାର୍ଟ ହେଇଗଲାଣି। ତ ଧୀରେ ଧୀରେ ଏବେ ଗ୍ରାହକ ଆସିବେ, ଜବରଦସ୍ତ ଏବେ ଭିଡ଼ ହବ। ଏ ଭିତରେ ଲୋକଟା ଧୀରେ ଦେଖନ୍ତୁ। ଧୀରେ କି ସବୁ ଷ୍ଟୋନ୍ ଯାକ ସରିଯିବ, ମୋର ଆଉ କିଛି ରହିନି। ନବ କି? ଏଇଟା ନବ? ଏଇଟା କେତେ ଅଛି? ଏଇଟା କେମିତି ଷ୍ଟିକ୍ ହବ କେମିତି? ଏଇଟା ପେପର ୱେଟ୍ଟା ସାର୍। ଏଇଟା ପେପର ୱେଟ୍ଟା। ଷ୍ଟାଣ୍ଡ ନାହିଁ, ନୂଆ ଜାଗାରେ ଲଗାଇବାକୁ। ଏଇଟା କେତେ ଆସୁଛି ଆଜ୍ଞା? ଦେଖିକି ଆସିବେ ତ। ସୋ ଗାଇଜ୍, ଆଜିର ଭିଡ଼ିଓରେ ବସ୍ ଏତିକି। ତ ଆପଣମାନେ ଚାହିଁଲେ ନିହାତି ଆପଣମାନେ କିଛି କରିପାରିବେ। ବାସ୍ ନିଜ ଉପରେ କନଫିଡେନ୍ସ ଥିବାର ଅଛି, ଇଚ୍ଛା ଶକ୍ତି ଥିବାର ଅଛି, ଇଚ୍ଛା ଥିବାର ଅଛି, ହଁ ମୁଁ ଏଇ ଜିନିଷଟା କରିବି। ଆଉ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଥିବ, ତାହେଲେ ନିହାତି ଗୋଟେ ଲାଇକ୍ ଦେବେ, ଭଲ ଲାଗିଲେ କମେଣ୍ଟ କରିବେ। ତ ଗାଇଜ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୁହାର।